ତାଙ୍କର ବଜରଙ୍ଗଲାଲ ଅଗ୍ରୱାଲ ବୟସ 73 ଘର ବଲାଙ୍ଗୀର ଜିଲ୍ଲା ରାଜ୍ୟ ତଥା ଦେଶ ବୁଲନ୍ତି ସେ ବୟସ ବଢ଼ି ଚାଲିଛି ହେଲେ ଇଚ୍ଛା ଶକ୍ତି କମିନି ଦୀର୍ଘ 55 ବର୍ଷ ଧରି ବିଭିନ୍ନ ଦେଶର ପଇସା କଲେକ୍ସନ କରୁଛନ୍ତି ମୋଗଲ ଶାସନ ବ୍ରିଟିଶ ଶାସନଠାରୁ ଆରମ୍ଭ କରି ନୋଟବନ୍ଦୀ ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ସମୟର ଏବଂ ଏପର୍ଯ୍ୟନ୍ତ ଚାଲିଥିବା ପଇସାକୁ କଲେକ୍ସନ କରି ତାଙ୍କୁ ସୁନ୍ଦର ଭାବେ ସଜାଇ ଘରେ ରଖିଛନ୍ତି ଏହା ତାଙ୍କର ନିଶା ବୋଲି କହିଛନ୍ତି ଶ୍ରୀ ଅଗ୍ରୱାଲ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ବ୍ୟକ୍ତିଙ୍କ ଏଭଳି ନିଶାକୁ ଘରେ ମଧ୍ୟ ବେଶ୍ ପସନ୍ଦ କରନ୍ତି ନିଜ ଘରେ ଏହିଭଳି 4000ରୁ ଅଧିକ ନୋଟକୁ ସଜାଇ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଖ୍ୟମନ୍ତ୍ରୀ ହେବାଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଜାଗାକୁ ଯାଇଛନ୍ତି ଏବଂ ଯେଉଁମାନଙ୍କ ସାଙ୍ଗରେ ଭେଟିଛନ୍ତି ସେ ସବୁର ତାରିଖ ଦିନ ଓ ସେହି ମସିହା ସହ ନୋଟର ଅଙ୍କ ସମାନ କରି ରଖିଛନ୍ତି ଆଗକୁ ମୋଦିଙ୍କ ପାଇଁ ଭେଟି ରଖିଥିବା 200 ପୃଷ୍ଠାର ଫଟୋକୁ ଦେବା ପାଇଁ ଇଚ୍ଛା ରଖିଛନ୍ତି ସେ ଯେତେବେଳେ ପାଠ ପଢ଼ୁଥିଲି ଇଏ ଟଙ୍କିଆ ନୋଟ୍ ବ୍ରିଟିଶ ଜମାନାର ଦେଖିଲି ସେ ନୋଟ୍ ଦେଖିକରି ମୋତେ ଟିକିଏ ଇଚ୍ଛା ହେଲା ଆମେ ବି ନୋଟ୍ ରଖିବା ଆଉ ସେଦିନ ମୋତେ 55 ବର୍ଷ ହେଲାଣି ନୋଟ୍ ସବୁ କଲେକ୍ସନ୍ କରିକରି ରଖୁଛି 55 ବର୍ଷ ହେଲାଣି କଲେକ୍ସନ୍ କରୁ ବଜ୍ରଙ୍କ ଏଭଳି କାମକୁ ସ୍ଥାନୀୟ ଲୋକେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଏହା ଦିନେ କି ଦୁଇ ଦିନର ପରିଶ୍ରମ ନୁହେଁ ଦୀର୍ଘ 55 ବର୍ଷର ଛୋଟ ଛୋଟ ପ୍ରୟାସ ଆଜି ଅନ୍ୟମାନଙ୍କ ପାଇଁ ଏହା ପ୍ରେରଣା ସାଜିଛି କୌଣସି ବେପାର ନୁହେଁ ଏହା କେବଳ ତାଙ୍କର ସଉକୁ ବଜାୟ ରଖିବା ପାଇଁ ଏଭଳି କାର୍ଯ୍ୟ ଜାରି ରଖିଛନ୍ତି ବୋଲି ସେ କୁହନ୍ତି ଆମର ମାମୁଁ ଏତେ ପରିଶ୍ରମ କରିକି ତାଙ୍କର 55 ବର୍ଷ ଷ୍ଟୁଡେଣ୍ଟ ଲାଇଫ୍ରୁ ଗୋଟେ ତାଙ୍କର ଜୋସ୍ ତାଙ୍କର ଗୋଟେ ଯେଉଁ ପଇସା କରେନ୍ସି କଲେକ୍ସନ୍ର ଗୋଟେ ନିଶା ପ୍ଲସ୍ ତାଙ୍କୁ ସମସ୍ତଙ୍କର ଗୋଟେ ଯେ ଲାଗିଲା ଯାହାର ଜନ୍ମଦିନର ରିନୋଲ୍ଡ ପର୍ସନାଲିଟି ମ୍ୟାନ୍ମାନଙ୍କୁ ତାଙ୍କ ଜନ୍ମଦିନ ନୋଟ୍ ଭେଟି କରିବା ମାନେ ବିଜନେସ୍ ହିସାବରେ ନ କରିକରି ମାନେ ତାଙ୍କର ଗୋଟେ ଇଚ୍ଛା ଶକ୍ତିକୁ ପୂରଣ କରିବା ଲାଗିଛନ୍ତି ଯେତେବେଳେ ଦେଖିଲି ମୁଁ ତାଙ୍କ ଘରକୁ ଯାଇକରି ମୋର ଦିଲ୍ ଖୁସ୍ ହେଇଗଲା ବଜରଙ୍ଗ ଲାଲଙ୍କ 55 ବର୍ଷର ଏହି ପଇସା ଯୋଗାଡ଼ିବା କାର୍ଯ୍ୟ ଆଜି ତାଙ୍କୁ ଅନେକଙ୍କ ପ୍ରିୟଭାଜନ କରିପାରିଛି ତାଙ୍କର ଇଚ୍ଛା ରହିଛି ଯେ ଜୀବନର ଶେଷ ଯାଏଁ ସେ ଏହିଭଳି ଭିନ୍ନ ଭିନ୍ନ ପଇସା ଯୋଗାଡ଼ କରୁଥିବେ ଏବଂ ପରେ ଏହାକୁ ଯଦି ସରକାର ସଂଗୃହୀତ କରିପାରନ୍ତେ ତେବେ ଆହୁରି ଭଲ ହୁଅନ୍ତା ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍